ପ୍ରୋଟେଷ୍ଟ କଲୁ, କଥା ହଉଛି ଆମ ଓଡ଼ିଶା ତରଫରୁ ଆକ୍ସନ ହବା କଥା, ଆମର ଆକ୍ସନ ହଉନି, ରିଆକ୍ସନ ହେଇଯାଉଛି। ସେମାନେ କିଛି କଲେ ଆମେ ତାପରେ ସମସ୍ତେ ପାଟିତୁଣ୍ଡ କରୁଛୁ, ଯେମିତି ବର୍ତ୍ତମାନ ସେମାନେ ଇଲେକ୍ସନଟା ଜବରଦସ୍ତି କରିଦେଲେ ଆସିକି ଓଡ଼ିଶା ମାଟି ଭିତରେ। ଏବଂ ଦୁଃଖର କଥା, ଆମେ ଆଜି ପର୍ଯ୍ୟନ୍ତ ଜାଣିନାହୁଁ କୋଉ କୋଉ ଜାଗାରେ ସେ ଇଲେକ୍ସନ କରିଛନ୍ତି। ଏବେ ଖବର ଆସୁଛି, ଆପଣ ଗାଲିଗଦର କଥା ବର୍ତ୍ତମାନ ଆଜି କହୁଛନ୍ତି, ଏବେ ଆମର ନାରାୟଣପାଟଣା ବ୍ଲକ ଗୋଟେ ଲଙ୍ଗଳ ବେଳା ବୋଲି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଚାରିଟି ଗାଁର ଲୋକମାନେ ଯାଇକିରି ପାର୍ବତୀପୁରମର ସେ ଗୋଟେ ତାଙ୍କର କରିଛନ୍ତି ଡକ୍ସିଲ ଗ୍ରାମ ପଞ୍ଚାୟତ, ସେ ଡକ୍ସିଲ ଗ୍ରାମ ପଞ୍ଚାୟତ ଯାଇକି ସେମାନେ ଭୋଟ ଦେଇଛନ୍ତି ବୋଲି ଶୁଣାଗଲାଣି। ଏପର୍ଯ୍ୟନ୍ତ ମୁଁ ସତ ମିଛରେ ଜାଣେ ନାହିଁ ଭଲ କରି, କିନ୍ତୁ ମୁଁ ଯାହା ଶୁଣୁଥିଲି ଫୋନରେ, ମୁଁ ଯାହା ବୁଝିଛି ଏ ଘଟଣା, ଏ ଅଭିଯୋଗ ବି ସେଠି ଲୋକମାନେ ଯାଇକି ଆନ୍ଧ୍ରପ୍ରଦେଶକୁ ଭୋଟ ଦେଲେ। ଯେମିତି ଗୋଟେ ଲୋକ ଗୋଟେ ଶବଟେ ପଡିଥିଲେ, ଶାଗୁଣା ଆସିକି ଗୋଡରୁ ଖୁମ୍ପି ନିଏ, ବିଲୁ ଆସିକି ପେଟରୁ ଖଣ୍ଡେ କାମୁଡିକି ନେଇଯାଏ, ମତେ ଲାଗୁଛି ଆମ ଉତ୍କଳ ଜନନୀଙ୍କର ଅବସ୍ଥା ବୋଧ ହୁଏ ଏଇ ଅଞ୍ଚଳରେ ସେୟା ହଉଛି। ଆନ୍ଧ୍ର ସରକାର ଏତେ ଆଗ୍ରେସିଭ ହେଇକି ଏସବୁ କରୁଛନ୍ତି, ତାକୁ ଯଦି ଆମେ ଇକ୍ୱାଲି ତାକୁ ମ୍ୟାଚ୍ ଉଣେଇଶ ଛତିଶରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଯେତେବେଳେ ଆନ୍ଧ୍ରପ୍ରଦେଶର ନାଁ ନଥିଲା, ଯେତେବେଳେ 1951 ମସିହାରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ହେଇଥିବ, ଏଇ ଅଞ୍ଚଳ ଲୋକମାନେ କୋଉଠି ଭୋଟ ଦେଇଥିଲେ? ନିଶ୍ଚୟ ଓଡ଼ିଶା ଭିତରେ ଭୋଟ